ଆଜି ଶ୍ରୀମନ୍ଦିରରେ ଦଶହରା ମହାପ୍ରଭୁଙ୍କୁ ସୁନା ବେଶ ବା ରାଜରାଜେଶ୍ୱର ବେଶରେ ସଜ୍ଜିତ କରାଯିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅବକାଶ ନୀତି ଶେଷ ହେବା ପରେ ଚନ୍ଦନ ଲାଗି ନୀତି କରାଯିବ। ଏହାପରେ ନୂଆ ଲୁଗା 32 ମୂର୍ତ୍ତି ସ୍ୱର୍ଣ୍ଣ ଅଳଙ୍କାର ଲାଗି ହୋଇ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ ଶ୍ରୀରାମ ଶ୍ରୀକୃଷ୍ଣ ବୀରବେଶ ଧାରଣ କରି ଶ୍ରୀଜଗନ୍ନାଥ ବଲ୍ଲଭ ମଠସ୍ଥିତ ମହାଖଳା ବା ଦଶହରା ପଦାକୁ ବିଜେ କରିବେ। ଏପଟେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ପବିତ୍ର କାର୍ତ୍ତିକ ବ୍ରତ। ଧର୍ମମାସ କାର୍ତ୍ତିକରେ ହବିଷ୍ୟାଳୀଙ୍କ ଗହଣରେ କମ୍ପି ଉଠିବା କଥା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ହେଲେ କରୋନା ପାଇଁ ବଡ଼ଦେଉଳ ବା ବନ୍ଦ ଥିବାରୁ ସିଂହଦ୍ୱାର ସାମ୍ନାରେ ଦର୍ଶନରେ ଫେରୁଛନ୍ତି କିଛି ହାତ ଗଣତି ବ୍ରତଧାରୀ। କୋଭିଡ କଟକଣା ପାଇଁ ଏ ବର୍ଷ ହବିଷ୍ୟାଳୀଙ୍କ ଲାଗି କୌଣସି ବ୍ୟବସ୍ଥା ନଥିବାରୁ ଖାଁ ଖାଁ ଲାଗୁଛି ପୁରୀ ସହର। କାର୍ତ୍ତିକଙ୍କ ଶ୍ରୀଜୀଉଙ୍କ ନୀତିକାନ୍ତି ପାଳନ ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ହୋଇଛି ନୀତିକାନ୍ତି। ସମ୍ପର୍କିତ ଅଧିକ ସୂଚନା ଦେବେ ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ଯଦି କହିବା ଶ୍ରୀମନ୍ଦିରରେ ମଧ୍ୟ ଦଶହରା ପୂଜା ପାଳନ କରାଯାଉଛି ଏବଂ ମହାପ୍ରଭୁଙ୍କ ସୁନା ବେଶ ଆଜି, ତେବେ କ'ଣ ରହିଛି ରୀତିନୀତି? ନିଶ୍ଚିତ ଭାବରେ ସ୍ୱପ୍ନା, ପବିତ୍ର ଦଶହରାରେ ଅର୍ଗସ ନ୍ୟୁଜ୍ର ଅଗଣିତ ଦର୍ଶକଙ୍କୁ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣ ଜାଣିଛନ୍ତି ଆଜି ହେଉଛି ଶ୍ରୀମନ୍ଦିରରେ ପବିତ୍ର ଦଶହରା ବା ବିଜୟ ଦଶମୀ। ବର୍ଷକୁ 5ଟି ସୁନାବେଶ ମଧ୍ୟ ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଥାଏ ଆମେ କହିପାରିବା। ତା ଭିତରୁ ଆଜି ବିଜୟ ଦଶମୀରେ ମଧ୍ୟ ମହାପ୍ରଭୁ ସୁନାବେଶ ବା ରାଜା ରାଜେଶ୍ୱର ବେଶରେ ଦର୍ଶନ ଦେବେ, କିନ୍ତୁ ସବୁକିଛି ବିନା ଭକ୍ତରେ ଅନୁଷ୍ଠିତ ହେଉଛି। ଯେହେତୁ ଆପଣ ଜାଣିଛନ୍ତି କରୋନାର ପ୍ରାଦୁର୍ଭାବ ରହିଛି, ସେଥିପାଇଁ 20 ମାର୍ଚ୍ଚରୁ ଭକ୍ତଙ୍କ ପ୍ରବେଶ ଉପରେ ଶ୍ରୀମନ୍ଦିରରେ କଟକଣା ଲାଗି ରହିଛି। କେବଳ ଆଜି ହିଁ ସୁନାବେଶ ଅନୁଷ୍ଠିତ ହେବ। ଏବଂ ଯଦି ଆମେ ସୁନାବେଶ ଅନୁଷ୍ଠିତର ନୀତିକାନ୍ତି କହିବା ସ୍ୱପ୍ନା, ତେବେ ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଯାଇଛି। ଅବକାଶ ନୀତି ବର୍ତ୍ତମାନ ଚାଲିଛି ଏବଂ ଏହି ଅବକାଶ ନୀତି ପରେ ମହାପ୍ରଭୁଙ୍କଠାରେ 32 ମୂର୍ତ୍ତି ଅଳଙ୍କାର ଲାଗୁ ହେବ, ଚନ୍ଦନ ଲାଗି ହେବ। ଏବଂ ଏହାପରେ ଆପଣ ଜାଣିଛନ୍ତି ଶ୍ରୀମନ୍ଦିରରୁ ଶ୍ରୀରାମକୃଷ୍ଣ ମଦନ ମୋହନ ଏବଂ ଶ୍ରୀକୃଷ୍ଣ ଜଗନ୍ନାଥ ବଲ୍ଲଭ ପରିସରକୁ ଯିବେ। ସେଠାରେ ଦଶହରା ପଦାରେ ଆମେ କହିପାରିବା, ସେଠାରେ ଦଶହରା ପଦାରେ ମଧ୍ୟ ଦଶହରା ନୀତି ସମ୍ପନ୍ନ ହେବ ଏବଂ ସକାଳ ଧୂପ ପରେ ମଧ୍ୟ ଶ୍ରୀମନ୍ଦିରରେ ଆୟୁଧ ପୂଜା ହେବାର ଯାହା ପରମ୍ପରା ରହିଛି। ନିଶ୍ଚିତ ଭାବରେ ସ୍ୱପ୍ନା, ବର୍ତ୍ତମାନ ସବୁକିଛି ତ ଆପଣ ଜାଣିଛନ୍ତି ଫିକା ପକାଇ ଦେଇଛି ମହାମାରୀ କରୋନା, କିନ୍ତୁ ଆପଣ ଜାଣିଛନ୍ତି ଏହି ପବିତ୍ର ବିଜୟା ଦଶମୀ ଅବସରରେ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ତୀର୍ଥଯାତ୍ରୀ ଆସିଥାନ୍ତି, ମହାପ୍ରଭୁଙ୍କୁ ସୁନା ବେଶ ବା ରାଜା ରାଜେଶ୍ୱର ବେଶରେ ଦର୍ଶନ କରିଥାନ୍ତି। ଯେଉଁ ବିଶ୍ୱାସ ରହିଛି ମହାପ୍ରଭୁଙ୍କୁ ଏହି ସ୍ୱର୍ଣ୍ଣ ବେଶରେ ବା ରାଜା ରାଜେଶ୍ୱର ବେଶରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ, କିନ୍ତୁ ସବୁକିଛି ଫିକା ପଡ଼ିଯାଇଛି। ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ରହିଛି, ତ ନିହାତି ଭାବରେ କହିପାରିବେ କେଉଁଠି ନା କେଉଁଠି ଅଧୁରା ପଡ଼ିଯାଇଛି ପବିତ୍ର ଦଶହରା କହିଲେ ଅତ୍ୟୁକ୍ତି ହେବ ନାହିଁ ସ୍ୱପ୍ନ। ଏବଂ ସବୁଠାରୁ ବଡ଼ କଥା ହେଉଛି ଶ୍ରୀମନ୍ଦିରରେ ଆଜି ହେଉଛି ପବିତ୍ର ଦଶହରା ବା ବିଜୟ ଦଶମୀ, ତ ନିଶ୍ଚିତ ଭାବରେ ଆମେ କହିପାରିବା ଆଜି ମଧ୍ୟ ମହାପ୍ରଭୁଙ୍କଠାରେ ଅବକାଶ ନୀତି ଆରମ୍ଭ ହୋଇଯାଇଛି ଏବଂ ଅବକାଶ ନୀତି ସରିବା ପରେ ମହାପ୍ରଭୁଙ୍କର ରାଜା ରାଜେଶ୍ୱର ବେଶରେ ମହାପ୍ରଭୁ ଦର୍ଶନ ଦେବେ ଏବଂ ଯେଉଁ ସେବାୟତମାନେ ଅଛନ୍ତି, ଯେଉଁ ପାଳିଆ ସେବାୟତମାନେ ଅଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କୁ ସୁସଜ୍ଜିତ କରିବେ ସୁବର୍ଣ୍ଣ ବେଶରେ ବା ସୁନା ବେଶରେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ମଧ୍ୟ ଆମେ କହିପାରିବା ଆଜି ବିଭୂଷିତ ହେବେ। ଆପଣଙ୍କୁ ଆମେ ଟିକିଏ ତାଜା ଦୃଶ୍ୟ ଦେଖାଇବାକୁ ଚାହିଁବୁ ସ୍ୱପ୍ନ। ଆପଣ ଜାଣିଛନ୍ତି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଶ୍ରୀମନ୍ଦିରର ବାହାର ସିଂହଦ୍ୱାର ପାଖରେ ଯେଉଁ ବାହାର ବ୍ୟାରିକେଡ୍ ରହିଛି ସେ ବ୍ୟାରିକେଡ୍ ବାହାରୁ ଦର୍ଶନ କରିକି ପତିତ ପାବନଙ୍କର ସାନ୍ନିଧ୍ୟ ନେଉଛନ୍ତି। ସମସ୍ତଙ୍କର ଗୋଟିଏ ଆଶା ସ୍ୱପ୍ନ ରହୁଛି କେତେବେଳେ ମହାପ୍ରଭୁଙ୍କର କହିପାରିବା ଶ୍ରୀମନ୍ଦିର ଖୋଲିବ, ଭକ୍ତ ଶ୍ରଦ୍ଧାଳୁମାନେ ଯିବେ ମହାପ୍ରଭୁଙ୍କୁ ଦର୍ଶନ କରି ଆଧ୍ୟାତ୍ମିକ ଚେତନା ଲାଭ କରିବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱପ୍ନ ତାହା ନିଷ୍ପତ୍ତି ହୋଇନାହିଁ କିଭଳି ପରିସ୍ଥିତିରେ ମନ୍ଦିର ଖୋଲିବ। ସେଥିପାଇଁ ଆମେ କହିପାରିବା ଆଜି ସିଧାସଳଖ ସୁନାବେଶ ମଧ୍ୟ ଫିକା ପଡ଼ିଯାଇଛି ସ୍ୱପ୍ନ। ଆଗକୁ କାର୍ତ୍ତିକ ମାସ ଆସୁଛି ଏବଂ ଯଦି କହିବା ହଜାର ହଜାର ଭକ୍ତ ହବିଷ୍ୟାଳିମାନଙ୍କ ମଧ୍ୟ ଭିଡ଼ ଜମିଥାଏ ମହାପ୍ରଭୁଙ୍କ ପାଖରେ, କିନ୍ତୁ ଚଳିତ ବର୍ଷ କରୋନା ଯୋଗୁଁ ସବୁକିଛି ଫିକା ପଡ଼ିଛି ଆଲୋକ। ନିଶ୍ଚିତ ଭାବରେ ସ୍ୱପ୍ନ, ଆପଣ ଜାଣିଛନ୍ତି ଚଳିତ ବର୍ଷ କରୋନା ସକାଶେ 20 ମାର୍ଚ୍ଚରୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ରହିଛି ଶ୍ରୀମନ୍ଦିରରେ। କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ ସୁଦ୍ଧା 400ରୁ 500 ଜଣ ସେବାୟତ, ଯାହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱପ୍ନ ସୂଚନା ମିଳିଛି 400ରୁ 500 ଜଣ ସେବାୟତ ବର୍ତ୍ତମାନ କରୋନାରେ ଆକ୍ରାନ୍ତ ହୋଇଛନ୍ତି। 10ରୁ 15 ଜଣ ସେବାୟତ ମଧ୍ୟ କରୋନାରେ ମୃତ୍ୟୁବରଣ କରିସାରିଲେଣି ଏବଂ ଶ୍ରୀମନ୍ଦିର ଭିତରେ ଯେଉଁ କର୍ମଚାରୀମାନେ ଅଛନ୍ତି 50ରୁ ଉର୍ଦ୍ଧ୍ୱ କର୍ମଚାରୀ ବର୍ତ୍ତମାନ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଯାଇଛନ୍ତି। ସେଥିପାଇଁ ବର୍ତ୍ତମାନ ଘଡ଼ିଛନ୍ତି ମୁହୂର୍ତ୍ତରେ
ଶ୍ରୀମନ୍ଦିର ଖୋଲିବା ସପକ୍ଷରେ କୌଣସି ସେବାୟତ ନାହାନ୍ତି। ଆମେ ଆପଣ ଜାଣିଛନ୍ତି ଆମେ ଲଗାତାର ଭାବରେ ପରିଚାଳନା କମିଟିର ସଦସ୍ୟଙ୍କର ପ୍ରତିକ୍ରିୟା ଆଣିଥିଲୁ। ସେମାନଙ୍କର ସେ ଗୋଟିଏ କଥା କହିବାର ରହୁଛି, ଯେହେତୁ କାର୍ତ୍ତିକ ମାସ ଆପଣ ଜାଣିଛନ୍ତି ସ୍ୱପ୍ନା, ଆସନ୍ତାକାଲିଠାରୁ କାର୍ତ୍ତିକ ମାସ ଆରମ୍ଭ ହୋଇଯାଉଛି। ଶ୍ରୀକ୍ଷେତ୍ରରେ ଯଦି ଶ୍ରୀମନ୍ଦିର ଖୋଲାଯିବ ତେବେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ କରୋନା ବ୍ୟାପିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତାକୁ ଦୃଷ୍ଟିରେ ରଖିକି ସମସ୍ତଙ୍କର ସେ ଗୋଟିଏ ପ୍ରତିକ୍ରିୟା ସ୍ୱପ୍ନା ଆସୁଥିଲା, ପରିଚାଳନା କମିଟିର ସଦସ୍ୟ ହୁଅନ୍ତୁ ବରିଷ୍ଠ ସେବାୟତମାନେ ହୁଅନ୍ତୁ, ସେମାନଙ୍କର ଗୋଟିଏ ପ୍ରତିକ୍ରିୟା ଆସୁଥିଲା। ବର୍ତ୍ତମାନ ନାଗାର୍ଜୁନ ବେଶ, ଯେଉଁ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ପଡ଼ୁଛି, ନାଗାର୍ଜୁନ ବେଶ ଶେଷ ନ ହେବା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଖୋଲା ନଯାଉ। ଆପଣ ଜାଣିଛନ୍ତି ଯେଉଁ ଭର୍ଚୁଆଲ୍ ମିଟିଂ କରାଯାଇଥିଲା, କେବେ ଓ କିଭଳି ପରିସ୍ଥିତିରେ COVID-19 କଟକଣା ମୁତାବକ କିଭଳି ଭାବରେ ଶ୍ରୀମନ୍ଦିର ଖୋଲାଯାଇପାରିବ ସେ ନେଇ ମୁଖ୍ୟ ଶାସନ ସଚିବ ଟ୍ୱିଟ୍ ଯୋଗେ ଜିଲ୍ଲାପାଳ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଅବଗତ କରାଇଥିଲେ ବା ଟ୍ୱିଟ୍ ଯୋଗେ କହିଥିଲେ। ତା'ର ସେଥିପାଇଁ ଚଳିତ ମାସ 9 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଭର୍ଚୁଆଲ୍ ମିଟିଂ ମଧ୍ୟ ହୋଇଥିଲା ଏବଂ ସମସ୍ତଙ୍କର ମତାମତ ନିଆଯାଇଥିଲା। ଅନେକ ମିଶ୍ର ପ୍ରତିକ୍ରିୟା ସ୍ୱପ୍ନ ଆମେ ମଧ୍ୟ ଦେଖାଇଥିଲୁ। ପରିଚାଳନା କମିଟିର ସଦସ୍ୟ ହୁଅନ୍ତୁ, ବରିଷ୍ଠ ସେବାୟତମାନେ ହୁଅନ୍ତୁ, ସେମାନେ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ କେହି ନଥିବା ବେଳେ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ହୁଅନ୍ତୁ, ବସ୍ ଆସୋସିଏସନ୍, ହୋଟେଲ୍ ଆସୋସିଏସନ୍ ଏବଂ କିଛି ଭକ୍ତମାନେ ମଧ୍ୟ ଚାହୁଁଛନ୍ତି ପର୍ଯ୍ୟାୟ ପର୍ଯ୍ୟାୟ କ୍ରମେ ସେମାନେ COVID-19 କଟକଣା ମାନିକରି ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସବୁଠୁ ବଡ଼ କଥା ହେଉଛି ସ୍ୱପ୍ନା, ଆସନ୍ତାକାଲି ଯେହେତୁ ପବିତ୍ର ଧର୍ମର ମାସ, ପୁଣ୍ୟର ମାସ, କାର୍ତ୍ତିକ ମାସ ଯେହେତୁ ଆରମ୍ଭ ହୋଇଛି, କାର୍ତ୍ତିକ ମାସ ପାଇଁ ମଧ୍ୟ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ନୀତି ସବ୍ କମିଟି ଦ୍ୱାରା ଚୂଡ଼ାନ୍ତ ମଧ୍ୟ ହୋଇଯାଇଛି। ଆପଣ ଜାଣିଛନ୍ତି ଆସନ୍ତାକାଲିଠାରୁ ଦ୍ୱାର ଫିଟା ହେବ, ଭୋର 4ଟାରେ ଦ୍ୱାର ଫିଟା ହେବ ଏବଂ ଦ୍ୱାର ଫିଟା ହେଲା ପରେ ମହାପ୍ରଭୁଙ୍କର ଯେଉଁ ଅନ୍ୟାନ୍ୟ ନୀତିକାନ୍ତି ଅଛି, ମଙ୍ଗଳ ଆଳତୀ, ମୈଲମ ତଡ଼ପ ଲାଗି ଅବକାଶ ନୀତି ଅଛି, ସେ ନୀତି ଜାରି ରହିବ ଏବଂ ରାତ୍ର ପହୁଡ଼ ପ୍ରାୟ 12ଟାରେ ହେବ ବୋଲି ଯାହା ସୂଚନା ମିଳିଛି। ତେବେ ନିଶ୍ଚିତ ଭାବରେ କହିପାରିବା କାର୍ତ୍ତିକ ମାସରେ ଆପଣ ଜାଣିଛନ୍ତି ପଞ୍ଚୁକ ପଡ଼ିଥାଏ, 5 ଦିନ ପଡ଼ିଥାଏ, କିନ୍ତୁ ଚଳିତ ବର୍ଷ ମଳ ମାସ ପଡ଼ିଥିବାରୁ କାର୍ତ୍ତିକ 6 ଦିନ ଆୟୋଜିତ ହେବ ବା 6 ଦିନ ଅନୁଷ୍ଠିତ ହେବ। ନିଶ୍ଚିତ ଭାବରେ କହିପାରିବେ କେଉଁଠି କେଉଁଠି ଶ୍ରୀମନ୍ଦିରରେ ସବୁକିଛି ଫିକା ପଡ଼ିଯାଇଛି, କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ପ୍ରକାର ବ୍ୟାଘାତ ହୋଇନାହିଁ, କୌଣସି ପ୍ରକାର ପ୍ରତିବନ୍ଧକ ସାଜି ନାହାନ୍ତି। କିନ୍ତୁ ନିହାତି ଭାବରେ କହିବା କରୋନା ସକାଶେ ବର୍ତ୍ତମାନ ସବୁକିଛି ଅଧୁରା ପଡ଼ିଯାଇଛି, ଯେହେତୁ ଆଜି ପବିତ୍ର ଦଶହରା ରହୁଛି। ମହାପ୍ରଭୁ ବର୍ତ୍ତମାନ ଅବକାଶ ନୀତି ସରିବା ପରେ ଚନ୍ଦନ ଲାଗି ନୀତି ହେବ ଏବଂ ମହାପ୍ରଭୁ ରାଜା ରାଜେଶ୍ୱର ବେଶରେ ଦର୍ଶନ ଦେବେ, କିନ୍ତୁ ସବୁକିଛି ହେବ ବିନା ଭକ୍ତର ଅନୁଷ୍ଠିତ ହେବ। ନିଶ୍ଚିତ ଭାବେ ଆଲୋକ, ଆପଣ ଯେଭଳି ସୂଚନା ଦେଉଥିଲେ ଆଜି ଶ୍ରୀମନ୍ଦିରରେ ଦଶହରା ଏବଂ ମହାପ୍ରଭୁଙ୍କୁ ସୁନା ବେଶ ବା ରାଜରାଜେଶ୍ୱର ବେଶରେ ସଜ୍ଜିତ କରାଯିବ ଏବଂ ଭକ୍ତମାନେ କେଉଁଠି ନା କେଉଁଠି କୋହପରା କଣ୍ଠରେ କହୁଛନ୍ତି ମହାପ୍ରଭୁଙ୍କ କେବେ ଖୋଲିବ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।